ପିଡିଏସ୍ ସାମଗ୍ରୀ ଯୋଗାଣରେ ମହାକେଳେଙ୍କାରି। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ପିଡିଏସ୍ ସାମଗ୍ରୀ, ଆଉ ନିଜର ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି ଶହ ଶହ ହିତାଧିକାରୀ। ହିତାଧିକାରୀଙ୍କ କାର୍ଡ଼ ଅଛି, ହେଲେ ଚାଉଳ ଓ କିରୋସିନ ଆଉ କିଏ ନେଉଛି? ଜଣେ କି ଦୁଇ ଜଣ ନୁହନ୍ତି, ଏପରି ମାଳମାଳ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ। ଆଉ ବିବାଦକୁ ଆସିଛନ୍ତି ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ଧର୍ମଶାଳା ବିଡ଼ିଓ ସ୍ମିତା ରଥ। ବିଧାୟକ, ବ୍ଲକ ଚେୟାରମ୍ୟାନ ଓ ବିଡ଼ିଓଙ୍କ ବୁଝାମଣାରେ ପିଡିଏସ୍ ସାମଗ୍ରୀ ହରିଲୁଟ୍ ହେଉଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳର ଜନସାଧାରଣ। ଆଉ ପିଡିଏସ୍ ସାମଗ୍ରୀ ହରିଲୁଟ୍ ନେଇ କ'ଣ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳର ଜନସାଧାରଣ, ଆଉ ଥରେ ଶୁଣନ୍ତୁ। ଲେଟ୍ରେ ପୁଅ ଦେଖିଲା ଯେ ଆମର କାର୍ଡ଼ ହେଇଛି, ଯଦି କାର୍ଡ଼ ହେଇଛି ଏମ୍ଆଇ କତିକି ଗଲେ, ଏମ୍ଆଇ କହିଲେ କହିଲେ ଡିଲର୍କୁ ଡାକିଲେ, ଡିଲର୍କୁ ଝଗଡ଼ା କଥା ସୁଧାସୁଧି କଲେ, ଆଉ କହିଲେ ମୁଁ ବୁଝିକିରି କହିବି ବୋଲି ଆଉ କହିଲେନି କିଛି। ଆଉ ନ କହିବାରୁ ଆମେ ରହିଲୁ, ଥାନାରେ ଆଶ୍ରୟ ନେଲୁ, ଥାନାବାଲା ପୁଣି କୋର୍ଟରୁ କୋର୍ଟ କଲୁ। ଆଉ କ'ଣ କହିବେ, ମାନେ କେତେ ବର୍ଷ ହେଲାଣି ଏମିତି ଆପଣଙ୍କ ନାଁରେ ଚାଉଳ ଆସୁଛି? ପାଞ୍ଚ ବର୍ଷ ହେଲାଣି। କାର୍ଡ଼ ଥିଲେ ଥିଲା ମୋର, ରେସନ କାର୍ଡ଼ ଗୋଟେ ବାପା ପରେ ଥିଲା, ବୋଉ ମରିଗଲା, ନା କାର୍ଡ଼ ମୁଁ କରିଥିନି ବୋଉ ନାଁରେ। ତାପରେ ଯେମିତି ସମସ୍ତେ କହିଲେ ଯେ ତମର ପେନସନ୍ ଅଛି, କାର୍ଡ଼ ଦେବ ହେବନି, ମୁଁ ନେଇକି ସ୍ୱଇଚ୍ଛାରେ ଫେରେଇ ଦେଇ ଆସିନି। ତାପରେ 3 ବର୍ଷ ହେଲା ମୁଁ ଦୌଡ଼ୁଛି, ଏମ୍ଏ କତିକି ଦୌଡ଼ୁ, ସରପଞ୍ଚ କତିକି ଦୌଡ଼ୁ, 10 ଥର ଆପ୍ଲାଏ କରୁଛି, ସେମାନେ କହୁଛନ୍ତି ହଁ ହେବ, କିଏ କହୁଛି ହେବନି, ଏମିତି ଲାଷ୍ଟ ମୁଁ ନିରୁପା ହେଇକି ସେମାନଙ୍କ ପଛରେ ଗୋଡ଼ିଛି ଯେ କିଛି ମୋ ପାଇଁ ଗୋଟେ କର। ଆଉ 4 ବର୍ଷ ହେଲା ରାସନ କାର୍ଡ଼ ପାଇନଥିଲି, ହାଇକୋର୍ଟ କରିବାରୁ ଗତକାଲି ମୋତେ ରାସନ କାର୍ଡ଼ ଦେଇଛନ୍ତି। ପେନସନ୍ ପାଇଁକା କାଟି ଦେଇଥିଲେ, ଆମ ଶାଶୁ ଶ୍ୱଶୁର ତ ମରିଗଲେଣି, ଆଉ ଦେଉନଥିଲେ, ଯେତେ କହି କହିକା ଦେଉନଥିଲେ, ଆଉ ଗତକାଲି ଦେଇଛନ୍ତି, ହାଇକୋର୍ଟ କରିବାରୁ ମୋତେ ଗତକାଲି ଦେଇଛନ୍ତି। ସେପଟେ ଧର୍ମଶାଳାରେ ପିଡିଏସ୍ କେଳେଙ୍କାରୀ ମାମଲାକୁ ନେଇ ହାଇକୋର୍ଟରେ ମାମଲା ଦାୟର ହୋଇଥିବା ବେଳେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଧର୍ମଶାଳା ବିଡ଼ିଓ ସ୍ମିତା ରଥ। ହେଲେ ବିଡ଼ିଓ ଦେଇଥିବା ସତ୍ୟପାଠରେ ମିଛ ତଥ୍ୟ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳ ସମାଜସେବୀ ସର୍ବେଶ୍ୱର ବେହୁରା। ଯାହାଙ୍କ ଘରେ ଯିଏ ଜୀବନରେ ଥରେ ଇଲେକ୍ଟ୍ରି ଆଲୁଅ ଦେଖିନି, ତାକୁ କହିଛନ୍ତି ତା ଘରେ ଇଲେକ୍ଟ୍ରି ଆଲୁଅ ଅଧିକ ବିଲ୍ ଆସୁଥିବାରୁ ତାକୁ ଆମେ ଡିଲିଟ୍ କରିଦେଇଛୁ, ତା ନାଁଟାକୁ ବାଦ ଦେଇଛୁ। ପରବର୍ତ୍ତୀ ସମୟରେ ଯାହାର ଶ୍ୱଶୁର ମରିଛନ୍ତି 2015 ମସିହାରେ, ତାଙ୍କୁ କହିଛନ୍ତି ତାଙ୍କର ମାନେ କ'ଣ ପେନସନ୍ ପାଉଥିବାରୁ ତାଙ୍କ ନାଁ କାଟି ଦିଆଯାଇଛି। ମାନେ କେଉଁ ମାନଦଣ୍ଡରେ ସେ ଦେଖୁ ଚାଳଘର କୋଠାଘର ଭାବୁଛନ୍ତି ମୁଁ ଜାଣିନି। ଯିଏ ପାଲ ପକାଇ ମାନେ ଅତି ଦୟନୀୟ ଅବସ୍ଥାରେ ରହୁଛି, ତାକୁ ମଧ୍ୟ ରାସନ ସାମଗ୍ରୀରୁ ବଞ୍ଚିତ କରାଯାଇଛି? କ'ଣ ନା ତା'ର କାଗଜପତ୍ରରେ ମାନ୍ୟବର କୋର୍ଟକୁ ଦେଇଛନ୍ତି ଯେ ସେ ଲୋକର 5 ବଖରା 3 ବଖରା 2 ବଖରା କଂକ୍ରିଟ୍ ରୁମ୍ ଅଛି। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଭଙ୍ଗା କଚା ଘରେ ରହିଛନ୍ତି ଲୋକେ, ହେଲେ ସେମାନଙ୍କୁ ମିଳିନି ରାସନ ସାମଗ୍ରୀ। ଆଉ ଏହି ଦସ୍ତାବିଜ ଉପରେ ନଜର ପକାନ୍ତୁ ଧର୍ମଶାଳା ବିଡ଼ିଓ ମାନ୍ୟବର ହାଇକୋର୍ଟରେ ଦାଖଲ କରିଥିବା ଏହି ସତ୍ୟପାଠ ଉପରେ। ମହିଶରା ପାଖର ଚୋରାମୁହା ସମାରୁ କମାଗଡ଼ ପୁରୁଣା ବଉଳମାଳ ପଞ୍ଚାୟତରୁ ଆସିଥିବା ଏହି ତଥ୍ୟ, ଏଥିରେ ଦର୍ଶାଯାଇଛି ଜଣେ ହିତାଧିକାରୀ ଅତ୍ୟଧିକ ବିଦ୍ୟୁତ ବ୍ୟବହାର କରିଥିବାରୁ ତାଙ୍କର ଯୋଗ୍ୟ ହିତାଧିକାରୀ ତାଲିକାରୁ ନାଁ କଟାଯାଇଛି। ସେହିଭଳି କାହାର 6 ବଖରା ପକ୍କା ଘର, ଆଉ କାହାର 4 ବଖରା ପକ୍କା ଘର ଥିବାରୁ ନାଁ କଟାଯାଇଥିବା ସତ୍ୟପାଠରେ ଦର୍ଶାଯାଇଛି। ତେବେ ବିଡ଼ିଓ ଯେଉଁ ତଥ୍ୟ ଦେଇଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଅଭିଯୋଗ କରିଛନ୍ତି ପିଟିସନର ତଥା ସମାଜସେବୀ ସର୍ବେଶ୍ୱର ବେହୁରା। ସେପଟେ ଧର୍ମଶାଳାରେ ପ୍ରଶାସନିକ ଓ ରାଜନୈତିକ ନେତାଙ୍କ ମିଳିଭଗତରେ ରାସନ ସାମଗ୍ରୀର ହରିଲୁଟ୍ ହୋଇଥିବାର ସାଂଘାତିକ ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ଆଉ ଧର୍ମଶାଳାରେ ପିଡିଏସ୍ ସାମଗ୍ରୀର ହରିଲୁଟ୍ ହେଉଥିବା ବେଳେ କ'ଣ କରୁଛି ଯୋଗାଣ ବିଭାଗ, କ'ଣ କରୁଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କାହା ଚାପରେ ଚୁପ୍ ବସୁଛନ୍ତି ମନ୍ତ୍ରୀ ରଣେନ୍ଦ୍ର, ଏହାକୁ ନେଇ ଉଠିଛି ପ୍ରଶ୍ନ। ଏବଂ ଏ ସମ୍ପର୍କରେ ସର୍ବେଶ୍ୱର ବେହୁରା ଯେ ସୂଚନା ଅଧିକାରୀ କର୍ମୀ, ସେ ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ଯେଉଁ ହିତାଧିକାରୀମାନେ ଗରିବ ଲୋକ ପାଇନାହାନ୍ତି ସେମାନେ କେମିତି ରେସନ୍ ପାଇବେ, ଯେହେତୁ କରୋନା ସ୍କିମ୍ରେ କେମିତି ପାଇବେ, ସେଥିପାଇଁ ଯେତେବେଳେ ସେ ଦାବି କଲେ ହାଇକୋର୍ଟ ଜଣାଇଲେ, ସେତେବେଳେ ପ୍ରଶାସନ ତରଫରୁ ଯେଉଁ ଡକୁମେଣ୍ଟ ସବୁ ଦିଆଯାଇଛି ସେହି ଫଲ୍ସ ଡକୁମେଣ୍ଟ ଗୁଡ଼ାକ ଆଣି ସେଠି ପ୍ରଡ୍ୟୁସ୍ କରିଛନ୍ତି। ଯେଉଁମାନେ ଗରିବ ଲୋକ ଯେଉଁମାନେ ରିଅଲି ବେନିଫିଟ୍ ପାଇବା ଦରକାର ସେମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ପାଇନାହାନ୍ତି, ବରଂ ଯେଉଁମାନଙ୍କର ଧନୀ ଲୋକ, ଯେଉଁମାନେ ସରକାରୀ ଦଳର ଯେଉଁମାନେ ଦଲାଲି କରୁଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ଭୋଟ ପ୍ରଚାର କରୁଛନ୍ତି, ଯେଉଁମାନେ କୁଜି ନେତା, ଯେଉଁମାନେ ପଇସା ଲୁଟ୍ କରି ଖାଉଛନ୍ତି, ସେମାନେ ସବୁ ବର୍ତ୍ତମାନ ପିଡିଏସ୍ରେ ବେନିଫିସିଆରୀ ହେଇଛନ୍ତି। ଥିଲା ବାଲାକୁ ହଁ, ନଥିଲା ବାଲାକୁ ନା, ଏମିତି ପ୍ରକାର ପିଡିଏସ୍ ସାମଗ୍ରୀ ହରିଲୁଟ୍ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ।
କାହାକୁ ଅଧିକ ବିଦ୍ୟୁତ ବ୍ୟବହାର କରୁଥିବା ଆଳ ଦେଖାଇ ତ ଅନ୍ୟ କାହାକୁ ଅନ୍ୟ କୌଣସି ଆଳ ଦେଖାଇ ପିଡିଏସ୍ ସାମଗ୍ରୀ ପାଇବାରୁ ବଞ୍ଚିତ କରାଯାଉଛି। ଭୂତ ରାସନ କାର୍ଡ ପରେ ଏବେ ପ୍ରଶାସନିକ ସ୍ତରରେ ଚାଲିଥିବା ହରିଲୁଟକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଧର୍ମଶାଳାବାସୀ। ଆଉ ଏପରି ସ୍ଥିତିରେ ପ୍ରଶାସନିକ ସ୍ତରରେ ହୋଇଥିବା ମିଛ ସତ୍ୟପାଠକୁ ନେଇ ଏବେ ଅଡ଼ୁଆରେ ପଡ଼ିଯାଇଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ। ଧର୍ମଶାଳାରୁ କ୍ୟାମେରାମ୍ୟାନ୍ ଟୋନା ମଣ୍ଡଳଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।